ସିଙ୍ଗୁରେ ମୁଗ ଦେଖାଲେ ଯାଉଥିଲି ତ ଦେଖିଲି ଆପଣମାନେ ଏଠି ବସି କ'ଣ ଗୋଟେ ଆଲୋଚନା କରୁଛନ୍ତି ସେଥିରେ ଚାଲି ଆସିଲି ଟିକେ ଆଉ ଆପଣମାନେ କେଉଁ ବାବଦରେ ଆଲୋଚନା କରୁଥିଲେ ଗତକାଲି ତ ଆଜ୍ଞା ବର୍ଷା ହେଇଥିଲା ଏ ସକାଳୁ ହଳ କରି ଜମିକି ଯାଇଥିଲୁ ଆସିକି ଏଠି କଥାବାର୍ତ୍ତା ହେଲୁ ଏ ବର୍ଷ କିପରି ଚାଷ କରିବୁ ସେଇ ବିଷୟରେ ଆମେ କଥାବାର୍ତ୍ତା ହେଉଥିଲୁ ଆଉ ଗଲା ବର୍ଷ ଆଜ୍ଞା ଚାଷ କରିଥିଲୁ ଏଇଟା ରୋଗ ପୋକ ବହୁତ ଲାଗିଥିଲେ ଚାଷ ଏତେ ଭଲ ହେଇନଥିଲା ଆପଣମାନେ ଗଲା ବର୍ଷ ଖରାଟିଆ ଚାଷ କରିନଥିଲେ କି ଖରାଟିଆ ଚାଷ ବୋଇଲେ କ'ଣ ଆଜ୍ଞା ଆମେ ତ କିଛି ଜାଣିପାରିଲୁନି ହେଟା ଖରାଟିଆ ଚାଷ କଲେ ଆପଣମାନେ କିଛି ବୁଝିପାରୁନାହାନ୍ତି ଠିକ୍ ଅଛି ଚାଲନ୍ତୁ ଜମିକି ଯିବା ସେଠି ବୁଝାଇଲେ ଆପଣମାନେ ସବୁ ଠିକ୍ ବୁଝିପାରିବେ ନମସ୍କାର ନମସ୍କାର ଆଉ ଭଲ ହଉ ଆଚ୍ଛା ଭାଇ ଗତ ବର୍ଷ ଯେଉଁ ଚାଷ କରିଥିଲ ଏଇଟା କେଉଁ ଦିଗ ଚାଷ କରିଥିଲ ଏ ଜମିଟା ଆଜ୍ଞା ଉତ୍ତର ଦକ୍ଷିଣ 99 ସବୁଦିନ ଚାଷ କରିଛୁ ବୁଝିଲ ବ୍ରଜ ଏଇଟା ହେଉଛି ଚାଷୀର ପ୍ରଥମ ଭୁଲ ଗତ ବର୍ଷ ଉତ୍ତର ଦକ୍ଷିଣ ଚାଷ କରିଥିଲ ଏ ବର୍ଷ ପୂର୍ବ ପଶ୍ଚିମ ଚାଷ କରିବା କଥା ଯେଉଁଟାକି ସେ ମାଟି ଗୁଣ୍ଡ ହେବ ଏବଂ ଭଲାଇ ମିଶିପାରିବ ଏଣୁ ଆଣିକି ଯେବେ ବି ଚାଷ କରିବ ହେଲା ଥରେ ପୂର୍ବ ପଶ୍ଚିମ କରିଛ ଆର୍ଥକୁ ପୁଣି ଉତ୍ତର ଦକ୍ଷିଣ କରିବ ହେଲେ ତା'ର କ'ଣ ହେବ ମାଟିଟା ଗୁଣ୍ଡ ହେବ ଏବଂ ଭଲ ଆଉ ସବୁ ମାଟିଟା ମିଶିପାରିବ ଆପଣ ମଧ୍ୟ ପଚାରୁଥିଲେ ଯେ ଖରାଟିଆ ଚାଷ କ'ଣ ପୂର୍ବ ଫସଲ ଚାଷ ପରେ ଯେଉଁ ଘାସ ଲଟା ତା'ର ମୂଳି ଯେଉଁ ରହିଯାଇଥାଏ ଏପ୍ରିଲ ଜୁନ୍ ମାସରେ ବର୍ଷା ହେଲେ ସେ ସମୟରେ ଯେଉଁ ଆମେ ଚାଷ କରନ୍ତି ତା'ଦ୍ୱାରା କ'ଣ ହୁଏ ସେ ଘାସ ମୂଳ ଘାସ ଲଟା ତ ନଷ୍ଟ ହୋଇଯାଏ ମୂଳ ନଷ୍ଟ ହୋଇଯାଏ ଆଉ ହିଡ଼ ଚାରିପଟେ ଯେଉଁ ଥିବା କ'ଣ ସେ ପୋକ ରୋଗର ଶୁକ ହେଲା କି ଅଣ୍ଡା ହେଲା ସେଗୁଡ଼ା ମଧ୍ୟ ନଷ୍ଟ ହୋଇଯାଏ ଆଜ୍ଞା ଆପଣ ଯାହା କହିଲେ ସେ ଅଣ୍ଡା ଶୁକ କୋଡ଼ିଏ ଥାନ୍ତି ବ୍ରଜବାବୁ ଆପଣ ଯେଉଁ କହୁଥିଲେ ଅଣ୍ଡା ଶୁକ କୋଡ଼ି ଥାନ୍ତି ଏ ଯେଉଁ ଆମେ ଚାଷ କରନ୍ତି ଯେଉଁ ନଡ଼ା ମୂଳ ନାହିଁ ଏମାନଙ୍କରେ ଲୁଚି ଥିବେ ଆଉ ଏଇ ହିଡ଼ ଚାରିପଟେ ସାଇଡ଼୍ ସାଇଡ଼୍ରେ ଥାନ୍ତି ଇଭିନ୍ ସେ ମାଟି ତଳେ ବି ଥାନ୍ତି ଆମେ ଯେତେବେଳେ ତାକୁ ଖରାଟିଆ ଚାଷ କରିଦେଲେ ସବୁ ମାଟି ଓଲଟପାଲଟ ହୋଇଯାଏ ଓଲଟପାଲଟ ହୋଇକରି କ'ଣ ହୁଏ ସୂର୍ଯ୍ୟ ଯେଉଁ ପ୍ରଖର କିରଣ ପଡ଼େ ସେ ଅଣ୍ଡା ଶୁକ ଗୁଡ଼ା ଗୋଟେ ନଷ୍ଟ ହୋଇଯାଏ ବୁଝିଲ ଯଦ୍ୱାରା ଆଗାମୀ ଫସଲରେ ଯେଉଁ ଚାଷ କରାଯିବ ରୋଗ ପୋକର ପ୍ରାଦୁର୍ଭାବଟା ନିଶ୍ଚିତ ଭାବେ କିଛି ମାତ୍ରା କମିଯିବ ଦ୍ୱିତୀୟତଃ ଆଉ ଗୋଟେ ଲାଭ ହୁଏ ଖରାଟିଆ ଚାଷ କରିବା ଦ୍ୱାରା ମାଟିରେ ବାୟୁ ଚଳାଚଳ ଠିକ୍ ହୁଏ ତଦ୍ୱାରା ସେ ଗଛର ଚେର ବୃଦ୍ଧି ପାଏ ଗଛର ଚେର ବୃଦ୍ଧି ପାଇଲେ ସେ ଗଛ ଅଭିବୃଦ୍ଧି ତାକୁ ସହାୟକ ହୋଇଥାଏ ଆହୁରି ମଧ୍ୟ ଲାଭ ହୁଏ ଖରାଟିଆ ଚାଷ ଦ୍ୱାରା ମାଟି ଫସଫସିଆ ଏବଂ ହାଲୁକା ହୋଇଯାଏ ଯଦ୍ୱାରା କି ମାଟିର ଜଳଧାରଣ ଶକ୍ତି ବୃଦ୍ଧି ପାଇଥାଏ ଖରାଟିଆ ଚାଷ କଲେ କ'ଣ କ'ଣ ଲାଭ ମିଳିଥାଏ ଖରାଟିଆ ଚାଷ କଲେ ଅନେକ ପ୍ରକାରର ଲାଭ ମିଳିଥାଏ ଯଥା ମାଟିର ଉର୍ବରତା ବଢ଼େ ଭଲ ଭାବରେ ବାୟୁ ଚଳାଚଳ ହୁଏ ଏବଂ ମାଟିର ଜଳଧାରଣ କ୍ଷମତା ବଢ଼େ ବିଭିନ୍ନ ପ୍ରକାରର ଅନାବନା ଘାସଗୁଡ଼ିକ ମଧ୍ୟ ନଷ୍ଟ ହୋଇଯାଏ ମାଟିରେ ଥିବା ଅନାବଶ୍ୟକ ଜୀବାଣୁ ଏବଂ ଅଣ୍ଡାଗୁଡ଼ିକ ନଷ୍ଟ ହୋଇଯାଏ ଖତ ସାର ମାଟିରେ ମିଶିବାରେ ସାହାଯ୍ୟ କରିଥାଏ ଏ ଖରାଟିଆ ଚାଷଟା କେବଳ ଲଙ୍ଗଳରେ ନୁହେଁ ଆମେ ଆଉ ମଧ୍ୟ ୟୁଜ୍ କରିପାରିବା କ'ଣ ଟ୍ରାକ୍ଟର କିମ୍ବା ପାୱାର ଟିଲର ଏଠି କଲେ ମଧ୍ୟ ହୋଇପାରିବ ଭଲ ହୋଇପାରିବ ଆହୁରି ଭଲ ହୋଇପାରିବ ଖରାଟିଆ ଚାଷ କାହା ସାହାଯ୍ୟରେ କରାଯାଏ ଖରାଟିଆ ଚାଷ ହଳ ଲଙ୍ଗଳ ପାୱାର ଟିଲର ଏବଂ ଟ୍ରାକ୍ଟର ସାହାଯ୍ୟରେ କରାଯାଏ ଏ ଖରାଟିଆ ଚାଷ ବେଳେ ଏକର ପ୍ରତି 8-10 ଗାଡ଼ି ସଢ଼ା ଗୋବର ଖତ ମାଟି ଦେଇ ମାଟି ମିଶାଇଦେବେ ଚାଷ କରିଦେବେ ଆହୁରି ବଢ଼ିଆ ହେବ
ଆପଣ ଆସି ଆଜି ଖରାଟିଆ ଚାଷ ବିଷୟରେ ଆପଣ ଆମକୁ ଚାଷୀ ଭାଇମାନଙ୍କୁ ନୀତି ଶିକ୍ଷା ଦେବାରୁ ଆମେ ଚାଷୀ ଭାଇମାନେ ଆପଣଙ୍କୁ ବିଶେଷ ଧନ୍ୟବାଦ। ନମସ୍କାର ଆଜ୍ଞା। ନମସ୍କାର।